मैदानरे भावुच आज्ञा स्वास्थ्य पई लागिछि धांद पड़ सकाळे तेल छणा संध्यारे फास्ट फूड खाई रात्रे स्वप्न देखंती फिट रहबा पई किए जाउछि मॉर्निंग वॉक तो किए करूछि जिम केवल बा सेइथि पई स्वास्थ्यर महत्व बुझाई बारे भाउजा जी पूणी मैदानरे कष्ट समस्ते नाचुले मुझे नाचीदे कि कौन चली जाने भाई बूमटा दे आज्ञा मुसिक पहुँचली ये समस्ते तो नाचुले सार आम नचोले यही से सार एत हैंडसम सार देखुं कितु एति सारा झील पिला मौसी मैंने माँ मैंने समस्ते पाखे ही अच्छे सर नमस्कार प्रथम नमस्कार सर ये जो नचने जो प्रोग्राम फोग्राम अच्छी प्रोग्राम नहींम्बा शिक्षक बस से मु बोले तो कोनो प्रोग्राम प्रोग्राम अछि नै हमर जुम्बा सेक्शन एमिति होय कि जो कि आपन लागिवो कि पिला माने मस्ती करछन डांस करछन चाहि कि आपन लागिवो कि आपन आसु कोठी एक्सरसाइज करै पे आसन बस गीत तो एक्सरसाइज रे माने उठ माने एटा उठ तार पार्ट एक्सरसाइज आ गया आ गया आ गया त मु बोले तो कोनो प्रोग्राम स्टेज पे प्रोग्राम बदलो नै सेमिति किछ नै आ हम एतरे कोनो कि एमिति करो चाहि कि तमे एतरे हजि जिवो एंजॉय करबा आ ता सहित तमे भाबी माने कि मु आज आसी किछ एक वर्कआउट करबी कि एक्सरसाइज करबी पर खून मस्ती रे भूल हो ठीक हो दैट इज अ मैटर मैटर हो जे किछ करिबा अच्छा आपण केते मजा करजन पिला माने ही कहि परिबे ये मैडम को देखो ये मैडम पूरा स्लिम फिट हे गाइचन मैडम आपण के बर्तन वेट केते होछ आपण पचरे कथा न जियो पिला को एगुडा मु पचरे परे मु भाउजा वेट अछि 65 किलो एबे 60 अछि 5 किलो कमी सालेनी केते दिन भीतर ये 1 इयर 1 इयर भीतर है बहुत कम कम 4 वर्ष माने आसीले भी 500 ग्राम भी कमी बिनु नहीं डाइट रहय तो पड़ेबो डाइट रहय पड़ेबो कोन खाउ किछि खाउ ना दे राइस खाउनी राइस खाने ए जो जिम बाहर गला से दुकान फास्ट फूड इच्छा हम दे खा दे जा अच्छा बेरे किया हो छी बेरे किया हो छी बेरे किया भी हो छी से चल छी चेस्टा कलानी झाल जो बहुत पूरा सार खटौं ना सार चिड़ा चिड़ी करती बेस मजा करती तो पार्टी करती बेस मान 42 एज घर संभाल छुआ संभाल स्वामी संभाल डेईब कमी समय बाहर कर टाइम मोचते मोर हाथ मंगी दिला 96 96 96 किलो आ 4 किलो हेतले सोइला कोन एडी आसी पुनी 6 मास रे 20 केजी कमे दिली 20 केजी हम पुनर सर आज्ञा सुनु जंत मैडम हमर 20 केजी कमेई जंती 20 केजी 6 मास रे 20 केजी 6 मास रे 20 केजी मते डी कोनांदे वाला मु डी 4 5 किलो कमी जांदे गाडी क्लास होची जो लोका होची सर जुम्बा क्लास करछंदी दी गुना प्रॉब्लम करछ त अपन तळे जाके मशीन में मारछ मैडम घर के काम करते हैं घर से मेरी जिम दी डेली वर्कआउट जिम दी घर घर काम के करते हैं मु करसी आपण करते हैं मेड फ्रेंड ना दिगे नो सब निजे मु से भाबिली आज काल तो सब घर काम करिया पई लोक रखी जंदे किंतु जिम रे से निजे सब काम करते ये मैडम को देखंती आंको फिगर देखिले मते लागो मते लाज लागो जमे घोडे गाडी एपडे मु कोडे मोटा देखा ना जाय मैडम आपण ए जो फिगर टी बनै जंदे केते दिन रो परिश्रम ये बॉयफ्रेंड कही पतला मो सा क्या हम ना मो सा कथबार्ता नहीं फिट रोज मोबाइल फिट रही ना कहले को मुझे ना कौन एत लाज कले कह मो फिट रोज अच्छा निजो पाई फिट रोचंती समस्त रहया दरकार हां आपन बले फिगर बनने खले कोन कोन सो करिया पडियो मते डी कहले नहीं डाइट करियो पडिबो से जे डाइट हो जे डाइटटा कोन मु कोन खाइबो तो डाइट लिस्ट दे मते लिस्ट दकने तमे शॉर्टकट रे को सकाळे तमे कोन खाउ जा सकाळे फ्रूट्स खाए अच्छा आ ब्राउन ब्रेड खाए बस बोरा फरा किछ खाउ ना ना
ଅଏଲି ଫୁଡ଼୍ ତ ମୁଁ ବିଲକୁଲ ଖାଏନି। ଅଏଲି ଫୁଡ଼୍ ନା ବରା ଆଣିକି ଧୋଇ ଦେଇ ଖାଇଦେବା ନା ମୁଁ ଚିକେନ୍ ଧୋଇକି ଖାଇଦେବି ବରା ଧୋଇକି ଖାଇପାରିବିନି। ଚିକେନ୍ ଧୋଇକି ଖାଉଛ ବରା ଧୋଇ ଖାଉନା ସକାଳେ ବରା ଦରକାର ନହେଲେ କେମିତି ବଞ୍ଚିବ ମୁଁ ନା ମୋର ଦରକାର ନାହିଁ ସେଇଟା ମୋତେ ଫିଟ୍ ରହିବାର ଅଛି ନା ମୋତେ ଦରକାର ନାହିଁ ବରା ତରକାରୀ ଖାଉନାହାନ୍ତି ନା ହଉ ଏ ମ୍ୟାଡ଼ାମ୍ କହୁଛନ୍ତି ବରା ତରକାରୀ ଖାଉନାହାନ୍ତି ମୁଁ ତ ସକାଳେ ବରା ନହେଲେ ହବନି। ମ୍ୟାଡ଼ାମ୍ ଘରେ ଛୁଆ ପିଲା ଅଛନ୍ତି ଲୋ ବୋଉ ଅନମ୍ୟାରେଡ଼ ତାପରେ ଏ ଫିଟ୍ର ରହସ୍ୟ କାହା ପାଇଁ ଏ ଫିଟ୍ ନିଜ ପାଇଁ ବାହାରିଲେନି କ'ଣ ପାଇଁ ଆପଣ ଖୁସିରେ ବାହାରିଲେନି ଖୁସିରେ ମୁଁ ବାହାହେଇକି ତ ନା ମୁଁ କିଛି କହିବିନି ମୁଁ କିଛି ନା ନା କିଛି ନା ମୁଁ ବାହାହେଇକି ଭଲରେ ଅଛି କିଛି କହିବିନି ମ୍ୟାଡ଼ାମ୍ ବାହାରିଲେ ଅସୁବିଧା ନାହିଁ ଶାଶୁଟି ଦେଖୁଥିବେ ଟିକେ ଶିଖିବେ ଯଦି ଶିଖିବେ ନହେଲେ ନାଇଁ ସହିଲା ନା ନା ଶିଖିବେ ମୁଁ ଶାଶୁ କହୁଛନି ଘରର ବୋଉଟା କ'ଣ ଏମିତି ଡ୍ରେସ୍ ପିନ୍ଧିବ କହୁଛ ନା ନା ସିଏ ଚେଞ୍ଜ ହେଇଯିବ ଚିନ୍ତାଧାରା ନିହାତି ଚେଞ୍ଜ ହେଇଯିବ। ସାର୍ କ'ଣ କହୁଛ ସାର୍ ବିଜନେସ୍ ସାର୍ ବିଜନେସ୍ ତା ହାତରେ ରଖିଛନ୍ତି ନିହାତି ଯାଅ ଜିମ୍ ଯାଅ ଫିଟ୍ ରହ କହୁଛନ୍ତି ସାର୍ ସାର୍ ମୋଟିଭେଟ୍ କରିଛନ୍ତି ବୋଲି ଆସୁଛ ନା ନାଇଁ ନା ନା ନିଜେ ମୋଟିଭେଟ୍ ସେଲ୍ଫ ମୋଟିଭେଟ୍ ନିଜକୁ ମେଣ୍ଟେନ୍ ରଖିବା ଦରକାର ମେଣ୍ଟେନ୍ ରଖିବା ନିହାତି। ମାନେ ଘର କାମ ସବୁ କିଏ ଆପଣ କରନ୍ତି ନିଜେ କରେ ମୁଁ ନିଜେ କରେ ଘର ପାଇଁ ଲୋକ ପକ ରଖିଲା ନିଜେ ଘର କାମ ନିଜେ କରେ ନିଜେ ହିଁ କରେ। ଆପଣ କ'ଣ କରନ୍ତି ମୋର ସାଲନ ଅଛି ଏ ରେ ବାପ ସାଲନ ଅଛି ବିୟୁଟି ମାନେ କ'ଣ ପାର୍ଲର ଅଛି ପ୍ରଥମେ ବିୟୁଟି ଏପଟେ ଜିମ୍ ପୁରା ଫିଟ୍ ସବୁ ଜିନିଷକୁ ମ୍ୟାଡ଼ାମ୍ ଆମର ପୁରା ଧରିକି ରଖିଛନ୍ତି ଆଉ ମ୍ୟାଚ୍ କରିକି ତାଳ ଦେଇକି ଚାଲିବାକୁ ପଡ଼ିବ ନା ମୁଁ ଟିକେ ଗଲେ ମୋତେ ଟିକେ ମେକଅପ୍ ଫେକଅପ୍ କରିଦେବି ନିହାତି ନିହାତି ଆସନ୍ତୁ ଆପଣ ଭଳିଆ ଯେମିତି ଦେଖା ହେବେ ସୁନ୍ଦର ମୋଠୁ ବାହୁରି ଭଲ ଦେଖାଯିବେ ଓ ପ୍ରଭୁ ଏତିକି ଶୁଣିବା ପାଇଁ ମୁଁ କହିଥିଲି ବା ମୁଁ ସେଇଥିପାଇଁ ଜାଣିକି କହିଲି ବା ଏ ଭଗବାନ ଆପଣ ମୋଠୁ ତ ଆଉ ଟିକେ ଆଗକୁ ବାହାରିଗଲେ ଆପଣ ଭାଉଜ ମୁଁ ଭାଉଜ କିନ୍ତୁ ଆପଣ ମୋ ଭିତରେ ବହୁତ ଫରକ ଅଛି ନାଇଁ ନାଇଁ ଖାଲି ଓନ୍ଲି ଶାଢ଼ୀର ଫରକ ଅଛି ଶାଢ଼ୀର ଫରକ ଆଉ କିଛି ଫରକ ନାହିଁ। ଏଇ ସ୍ତ୍ରୀ ଲୋକମାନେ କୁହନ୍ତି ଆମେ ତ ବାହାସ ହେଇଗଲୁ ଆମର ଆଉ ଏତେ ଇଏ କ'ଣ ଦରକାର ଏତେ ସଜେଇ ହବା ଏତେ ଫିଟ୍ ରହିବା କୁହନ୍ତି ସେଇଟା ଶୁଣ କାହାର କ'ଣ ଚୁ ସେଇଟା ମୁଁ କହିବି ନା ଆପଣଙ୍କର ଚୁସ୍ ଅଲଗା ମୋ ଚୁସ୍ ଅଲଗା ମୋତେ ଇଚ୍ଛା ଅଛି ମୁଁ ଯେମିତି ଫିଟ୍ ରହିବି ମୁଁ ଆକ୍ଟିଭ୍ ରହିବି ମୋର ସେଇଟା ମୁଁ ୱାର୍କକୁ ବହୁତ ଭଲ ପାଏ ଆଉ ଆମର ଏଇ ଯେଉଁ ତାରାତାରିଣୀ ଜିମ୍ରେ ଏତେ ବେଟର୍ ଟୁ ବେଟର୍ ସବୁ ରେଜଲ୍ଟ ଆସୁଛି ମୁଁ ବୋଧେ ଏଠି ଆସିଲିଣି 4.5 ବର୍ଷ ମୁଁ ଥିଲି 61 ଥିଲି ମୁଁ ଏବେ 55 କାହିଁକି ମୁଁ ସେମିତି ମେହନତ କରୁଛି ଆମ ଟ୍ରେନର୍ ମାନେ ସେମିତି ୱାର୍କଆଉଟ୍ କରୁଛନ୍ତି ଆଉ ବହୁତ ବଢ଼ିଆ ଜୁମ୍ବା କ୍ଲାସ୍ କ'ଣ ୟୋଗା କ୍ଲାସ୍ କାର୍ଡିଓ କ୍ଲାସ୍ ମୋଷ୍ଟ କ୍ଲାସ୍ ଆଜ୍ଞା ଦେଖିଲେ ତ ମ୍ୟାଡ଼ାମ୍ ମାନେ ଆମର କ'ଣ କହିଲେ ନାଚି ନାଚିକି ଏଠି ସେ କହୁଛନ୍ତି ଆମେ ପତଳା ହେଉଛୁ କିଏ କହୁଛେ ଜିମ୍ ଯାଇକି ଏତେ କଷ୍ଟ ଏତେ ୱାର୍କଆଉଟ୍ କିନ୍ତୁ ଏ ମ୍ୟାଡ଼ାମ୍ ମାନେ ପୁରା କୁଲି କହୁଛନ୍ତି ଆମେ ଏଠି ନାଚୁଛୁ ମସ୍ତି କରୁଛୁ ତାପରେ ପତଳା ହେଇଯାଏ କିଏ କହୁଛି 5 କିଲୋ କିଏ କହୁଛି 20 କିଲୋ ମାନେ ନାଚି ନାଚିକି ବି ପତଳା ହେଇପାରିବେ ମୁଁ ବି ତାହେଲେ ପତଳା ନିହାତି ହେଇପାରିବି ଦେଖିବେ ଆପଣ ଦିନେ। ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି ସାଇକେଲ ଚଲାଉଛନ୍ତି ଘରୁ କେମିତି ଆସିଲେ ଘରୁ ଆସିଲେ ସ୍କୁଟିରେ ଏଠି ଜିମ୍ରେ ସାଇକେଲ ଚଲାଉଛନ୍ତି ପଇସା ଦେଇକି ସାଇକେଲ ଚଲାଇବେନି ଏମିତି ଲାଗୁନି ଯେ ଘରୁ ସ୍କୁଟିରେ ଆସିଲେ ଏଠି ଆସିକି ପଇସା ଦେଇକି ସାଇକେଲ ଚଲାଉଛି ଏଠି କେତେ ସମୟ ସାଇକେଲ ଚଲାଉଛନ୍ତି ଆଉ ଟିକେ ପୂର୍ବରୁ କ'ଣ କରୁଥିଲେ ଗୋଟେ ଟ୍ରେଡମିଲ୍ ଚାଲିବାକୁ ପଡ଼ିବ ମାନେ ଆମେ ଜିମ୍ ଆସିବା ସାଇକେଲ ଚଲାଇବା ପାଇଁ ଚାଲିବା ପାଇଁ ଘରୁ ଚାଲିକି ଆସିଲେ ହବନି ଭାରି କଷ୍ଟ ନା ମ୍ୟାଡ଼ାମ୍ ଘରୁ ଗାଡ଼ି ନେଇକି ଆସିବା ଏଠି ଆସିକି ଚାଲିବା ସେ ମ୍ୟାଡ଼ାମ୍ ଟିକେ ପୂର୍ବରୁ କହୁଥିଲେ ଏଠି ଆସିକି ମୁଁ ସାଇକେଲ ଚଲାଉଛି ଆପଣ କହୁଛନ୍ତି ମୁଁ ଏଠି ଆସି ଚାଲୁଛି ଇଏ ଚାଲିକି ଆସିଲେ ହବନି ଚାଲିକି ମ୍ୟାଡ଼ାମ୍ ଏଇଠି ଯେଉଁ ଏନ୍ଭାରମେଣ୍ଟଟା ଅଛି ମାନେ ସମସ୍ତେ ଯେଉଁ ମେଣ୍ଟାଲିଟିରେ ଯେଉଁ ଟେମ୍ପରମେଣ୍ଟରେ ଅଛନ୍ତି ସେଇ ହିସାବରେ ଏଠି ଆସିକି ସେଠି ଚାଲିକି ଆସିଲେ ନା ଏକା କଲେ ସେଇଟା ହଉନି ମୁଁ ବି ବାହାରେ କରୁଥିଲି ମର୍ଣ୍ଣିଂ ୱାକ୍ରେ ଯାଉଥିଲି କିନ୍ତୁ ଯେତେ ହେଲେ ଏଇଠି ଯେଉଁ ଟେମ୍ପରମେଣ୍ଟଟା ସେଇଟା ଆସୁନି ଏଇଠି ଗୋଟେ ଅଲଗା ଜୋସ୍ ଆସୁଛି ନା ମ୍ୟାଡ଼ାମ୍ ଆପଣ ଚାଲୁଥିଲେ ଚାଲନ୍ତେ
ଇଏ ମ୍ୟାଡ଼ାମ୍ ଆମର ବହୁତ ସୁନ୍ଦର ଦେଖାଯାଉଛନ୍ତି। ମ୍ୟାଡ଼ାମ୍ ପୁରା ଝାଳରେ ପୁରା ଗାଧେଇ ଯାଇଛନ୍ତି, ଟାୱେଲଟା ପୁରା ଓଦା କରିଦେଲେଣି ବୋଧେ, ଇଏ ଟାୱେଲ ଓଦା ହେଇସାରିଲେଣି। ମ୍ୟାଡ଼ାମ୍ ପୁରା ମାପି ଚୁପିକି ଆଜି ଏକ୍ସରସାଇଜ୍ କରିଛନ୍ତି, ଆଜି ମୁଁ ଏତିକି ଝଡ଼େଇକି ଯିବି। ଆଜି ବାରଟା ବି ଅଛି ନା କ'ଣ? ଝଡ଼ାକେ ତ ଜାନା ହେ, ଝଡ଼ାକେ ତ ଜାନା ହେ, ଏଠି ଏପଟେ ଝଡ଼େଇକି ସେପଟେ ବାର ଅଛି, ଟିକେ ଖାଇବା ଆଉ ନା କ'ଣ? मुझे पर आपके जैसा भी बोलना नहीं आता, पर क्या करूँ मैं? आपको उड़िया में पूछो या हिंदी में पूछो? हिंदी में पूछो। हिंदी में पूछे, बाप रे भाव जो टेंशन दे दूचे, उड़िया से ना झाड़ी झुड़ी पकोजी, हिंदी बेल को काटी जाऊँ टिके। मैं पूछती हूँ मैडम आपको, आपकी जैसा फिगर बनाने के लिए क्या करना पड़ेगा? मेरे पास तो फिगर है ही नहीं, मुझे फिगर है ही नहीं। लड़के लोग का यही प्रॉब्लम है, अपनी तारीफ खुद नहीं करते हैं, दूसरों के मुंह से करवाते हैं। आप भी तो सुंदर है, बहुत सुंदर, आप ज्वाइन कर लो जिम और सुंदर हो जाओगे। वही तो सोच, ज्वाइन भी किया था मैंने बीच में, फिर क्या हुआ? फिर क्या हुआ ना, वो मैं आई तो ये बोले ये करो, कोई बोला चलो, कोई बोला साइकिलिंग करो, मुझे लग रहा है मैं क्या करूँ, जो मैंने वो कर लो है ना। आप तो गाड़ी से ही आए होंगे, आप साइकिल चला रहे हैं, मजा आता है? मजा तो आता है। आप पहले बोलिए, साइकिल चला के आते तो कैसा लगता है? साइकिल चला के आते तो बहुत अच्छा होता। अच्छा, तो पर यहाँ पैसा नहीं देना पड़ता? पैसा नहीं देना पड़ता, पर देना पड़ता है यहाँ पे। पोछा वोछा लगे ना कौन? ସାର୍ ଟିକେ ଟିକେ ଡିଷ୍ଟର୍ବ କଲି ଆପଣଙ୍କୁ, ଆପଣଙ୍କଠୁ ଆରମ୍ଭ କରିବି। ମ୍ୟାଡ଼ାମ୍ ମାନଙ୍କୁ ଗୋଟେ ପୋଛା ପୋଛା କ'ଣ ଲଗାଉଛନ୍ତି? ବସ ପଡ଼ନ୍ତୁ, ଆପଣ ଥକି ଯାଇଥିବେ, ଆପଣଙ୍କୁ ଦେଖି ମୁଁ ତ ଥକି ହେଲିଣି। ମୁଁ ଟିକେ ପୂର୍ବରୁ ଯେତେବେଳେ ଆସିଲି ସାର୍ଙ୍କୁ ଦେଖିଲି, ସାର୍ ଆମର ମ୍ୟାଡ଼ାମ୍ ମାନଙ୍କୁ ପ୍ରଥମେ କ'ଣ ଏଇ ଯୋଉ ଏଇଟା ଘୁରେଇଲେ ଚକି ଆସନ ନା କ'ଣ କହୁଥିଲେ, ଚକି ଆସନ ସେଇଟା, ମାନେ ଚକି ଆମେ ଘରେ ଯେଉଁ ବିରି ଚାଉଳ ପକେଇକି ଦେଖିଛନ୍ତି କହିଲେ, ସେଇଥିରେ ଆମେ ଚକି ପେଶୁଛେ ଏବେ, ଇଏ କ'ଣ ଚକି ଆସନ ଜିମ୍ରେ କରଉଛନ୍ତି କହୁଛନ୍ତି? ହଁ, ଏଇଟା ଗୋଟେ ନର୍ମାଲ ଆମର ୱାର୍କଆଉଟ ବୋର୍ଡରେ ଯାଉଛି, ଏଇଟା ଏଇଟା ଗୋଟେ ୱାର୍କଆଉଟରେ ଯାଉଛି। ହଁ, ଆଉ ଏବେ ଯେଉଁଟା ଲଗାଉଥିଲେ? ହଁ, ଏଇଟା ଆମର ପୋଛା। ହଁ, ପୋଛା ମାନେ କହିବାକୁ ଗଲେ ପୋଛା, କିନ୍ତୁ ଏଇଟା ଗୋଟେ ୱାର୍କଆଉଟ ଯେଉଁଥିରେ କି ଆମର ମାନେ ଆପ୍ସ ପାଇଁ ଏଇଟା ୱାର୍କଆଉଟ ହେଉଛି, ଆପ୍ସ ପାଇଁ ନର୍ମାଲ। ଏଇସବୁ କଲେ ପତଳା ହେଇଯିବ? ହଁ, ମୁଁ ପତଳା ହେଇଯିବି ତ? ହଁ, ଆପଣ ଆସନ୍ତୁ, ମୁଁ ତ ଘର କାମ କରୁଛି, କାହିଁ ପତଳା ହେବ? ଘରେ ବସି କଲେ ପତଳା ହେବନି, ଏଇଠି ଆସିକି ସେଇ କାମ କଲେ ମୁଁ ପତଳା ହେବି ଆପଣ କହୁଛନ୍ତି? ମୋଟିଭେସନ ଦେଇ କରେଇବୁ ନା, ଆପଣ ସେ ଘରେ ସେ ମୋଟିଭେସନଟା ପାଇବେନି। କେବଳ ମୋଟିଭେସନଟା ପାଇଁ ହିଁ ମୁଁ ଜିମ୍ ଆସିବି ସାର୍ କହୁଛନ୍ତି ନା, ମୁଁ ସ୍ୱାମୀ ଛାଡ଼ିଲେ ସିନା ଛାଡ଼ିବେ? ଆପଣ ଟ୍ରାଏ ତ କରିକି ସେ ଦେଖନ୍ତୁ ନହେଲେ କହୁନାହାନ୍ତି। ମ୍ୟାଡ଼ାମଙ୍କୁ ଛାଡ଼ନ୍ତୁ, ମ୍ୟାଡ଼ାମ ସେଇଠି ଥରେ ୱାର୍କଆଉଟ କରି ଦେଖନ୍ତୁ, ଯଦି ପତଳା ନେବେ ତାହେଲେ ଆପଣଙ୍କୁ କହିବେ, ତାହେଲେ ଆପଣ ମ୍ୟାଡ଼ାମଙ୍କୁ ବି ଆପଣ ଚିହ୍ନି ପାରିବେନି। ଆଡ଼ି ମ୍ୟାଡ଼ାମ୍ ମାନଙ୍କ ସହିତ ଆଗେ କଥା ହେଇଯା, ଆପଣ ଯେଉଁ କଷ୍ଟ ଦେଉଛନ୍ତି ସିଏ କହିବେ କି କଷ୍ଟ ଲାଗୁଛି କି ସହଜ ଅଛି? ମ୍ୟାଡ଼ାମ ମୁଁ ଦେଖିଛି ୟା ପୂର୍ବରୁ ଆପଣ କଷ୍ଟ ହେଉଥିଲା, ଖାଲି ମୋତେ ଦେଖିକି ହସୁଛନ୍ତି ଆପଣ? ନା ନା, କଷ୍ଟ କିଛି ନାହିଁ, ଏଇଟା ମାନେ ଧୀରେ ଧୀରେ ଫାଷ୍ଟ କଷ୍ଟ ହେଇଥିଲା, କିନ୍ତୁ ଏବେ ଆଉ କଷ୍ଟ ଲାଗୁନି। ଘରେ ପୋଛା ଲଗେଇଲା ଭଳିଆ କଷ୍ଟ ହୁଏ? ହଁ, ଘରକୁ ପୋଛା ଲଗେଇଲେ, କିନ୍ତୁ ଘରେ ତ ଏମିତି ବସିକି ଆଉ ପୋଛା ଲଗା ହେଉନି ନା, ଯାହା ହେଲେ ବି ତାର ଷ୍ଟିକ୍ ମିଳୁଛି, ସେଇଥିରେ ଆମେ ପୋଛା ଲଗାଉ। ଏବେ ତ ବାଡ଼ି ହେଇଗଲାଣି, ନହେଲେ ଆଗରୁ ତ ଆମେ ଲିପୁଥିଲୁ ଏମିତି ବସିକି। ହଁ, ଭାଇ ତ ଏ ତ ସେଇ କାମ କରୁଛନ୍ତି ନା, ଏଇଟା କାମ ନୁହେଁ, ଏଇଟା ୱାର୍କଆଉଟ। ଘର ଲୋକ କହିଲେ ବୋଲି କମ କହିଲେ? ଘର ଲୋକ କହିଲେ ନା ଆଉ କିଏ କହିଲେ? ଘର ଲୋକ କହିଲେ ବୋଲି ଘର ଲୋକ କହିଲେ, ମ୍ୟାଡ଼ାମ କହିନାହାନ୍ତି କିଛି? ନା ନା, ମ୍ୟାଡ଼ାମ ନାହାନ୍ତି। ମ୍ୟାଡ଼ାମ ନାହାନ୍ତି, ଚାଲିଲୁ ନା କ'ଣ? ଭାଇ ଟିକେ ରେଷ୍ଟ ଦଉନ, ଏତେ ସମୟ ହେଲା ମାରି ଚାଲିଛ, ଏଠି ରଖି ଦଉନ, ଇଏ ଭାରି ଭାରି ଲାଗୁନି ତମକୁ? ନମସ୍କାର ସବୁଠୁ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ। ନୁହଁ, ମୁଁ ଭାଉଜ କେବଳ ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ? ବହୁତ ଭଲରେ ଅଛି, କିନ୍ତୁ ତମେ ଯେଉଁ କଷ୍ଟ କରୁଛ ସେ କଷ୍ଟ ଦେଖି ମୋତେ କଷ୍ଟ ଲାଗୁଛି। କ'ଣ ପାଇଁ? ମୁଁ ଶୁଣି ବ୍ରେକଅପ୍ ଫ୍ରେକଅପ୍ ହେଲେ ସବୁ ଆସି ବଡି ବଡି ବନାଉଛନ୍ତି, ସେଇଟା ଗୋଟେ ଏମିତି ସେଥିପାଇଁ ମୋତେ ବନେଇଛ ନା କ'ଣ? ମୋର ଭାଉଜ ଏମିତି କହିବାକୁ ଗଲେ, ଖୋଲା କଥା କହିବାକୁ ଗଲେ, ମୋର ଏମିତି ଦୁଇ ଥର ବ୍ରେକଅପ୍ ହେଇକି ଦୁଇ ଥର ପ୍ୟାଚ୍ଅପ୍ ହେଇଛି, ତଥାପି ସେ ଅଲରେଡ଼ି ମ୍ୟାରେଜ୍ ହେଇଗଲେଣି,
ଆଉ କିଛି ନାହିଁ ସେ ମାନେ ପ୍ୟାଚପ୍ ହେଇ ଯେତେବେଳେ କହିଲେ ମୁଁ କହିଲି ତ ପ୍ୟାଚପ୍ ମାନେ ହେଇଗଲା ସମାଧାନ ନା ନା ସମାଧାନ ହେଲା ସେ ଚାଲିଗଲା ସେ ମୋତେ ଚିଟ୍ କରିଦେଲା ସରି ଚିଟ୍ କରିଦେଲା କାହିଁକି ଏ ହ୍ୟାଣ୍ଡସମ୍ ଦିଅରଙ୍କୁ ମୋର ଚିଟ୍ କରିଦେଲା ତାର ଏଡ଼େ ବଡ ମୁହଁ ଆପଣ ନା ମୋତେ କହୁଛନ୍ତି ହ୍ୟାଣ୍ଡସମ୍ ମୋତେ ଆଉ କେହି ବି କହୁନାହାନ୍ତି ହ୍ୟାଣ୍ଡସମ୍ ଆଚ୍ଛା ମୁଁ ବା ଭାଉଜେ ମୁଁ କହିବି ମୋତେ ନ ଦେଖାଲେ ବି ମୁଁ କହିବି ସବୁ ଭାଉଜେ ମୁଁ ତାକୁ ଦେଖାଉଛି ମୋତେ ଦେଖାଲେ ବି ମୁଁ କହିବି ନା ନା ସବୁ ଭାଉଜେ ସେମିତି କୁହନ୍ତି ତାଙ୍କ ଦିଅର ମାନଙ୍କୁ ହ୍ୟାଣ୍ଡସମ୍ ବୋଲିଆ କିନ୍ତୁ ଅନ୍ୟ ମାନେ ପବ୍ଲିକ ତମ ହୃଦୟକୁ କଣା କରିକି ଚାଲିଗଲା ନା ଚୁର୍ମାର କରିଦେଲା ମୋ ହୃଦୟକୁ କେମିତି ମାନେ ଦିଫାଳ କରିଦେ ଯେମିତି ଗୋଟେ ଆଇନକୁ ଭାଙ୍ଗିଦେଲେ ଯେମିତି ଚୁର୍ମାର ହେଇଯାଏନି ସେମିତି ସେଇ ଟାଇପ୍ର ଚୁର୍ମାର କରିଦେଲା ତାପରେ ତ ତମେ ଅରିଜିତ ସିଂ ଗୀତ ବଜେଇ କାନ୍ଦିଥିବ ତାପରେ ଜିମ୍ ଆସିଥିବ ଆଉ କ'ଣ ମୁଁ ଜାଣିଦେ ଜିମ୍ରୁ ତାପରେ ଇନସ୍ପାୟାର ହେଲି ଆଉ ଜିମ୍ ଖଟିଲି ତାପରେ ଜଣ ଦେଖି ଜିମ୍ରୁ ଇନସ୍ପାୟାର ହେଲି ଆଉ ୱାର୍କଆଉଟ୍ କଲେ ସିଏ ଏବେ ଦେଖୁଛି ନା ନାଇଁ ତମେ ଯେଉଁ ବଡି ବଡି ମନେ ମନେ ତମେ ଯେଉଁ ହ୍ୟାଣ୍ଡସମ୍ ପିଲାଟାକୁ ଛାଡ଼ିଛି ସେ ତା ସ୍ୱାମୀ ମୋଟା ପେଟା ହେଇଥିବ ସେ ତମକୁ ଦେଖି ଭାରି ଝୁରୁଥିବ ମୁଁ ଚାହୁଁଛି ସେ ଜିଲେସ୍ ହଉ ମୁଁ ଚାହୁଁଛି ସେ ଜିଲେସ୍ ହଉ ତାକୁ ଜଳେଇବି ମୁଁ ନା କ'ଣ ମୁଁ ଆହୁରି ବି ଜିଲେସ୍ କରିବାକୁ ତାକୁ ଚାହୁଁଛି ଆହୁରି ଏମିତି ବଡି କରି ସଲମାନ ଖାନ ଭଳିଆ ବଡି ଛିଡ଼ା ବୋଲେ ହଉ ଭାଇ ତମେ ଏମିତି ବଡି ବନାଅ ତମ ଗାର୍ଲଫ୍ରେଣ୍ଡକୁ ଜଳା ଇଏ ମ୍ୟାଡ଼ାମ୍କୁ ଦେଖନ୍ତି ଇଏ ମ୍ୟାଡ଼ାମ୍ ଆମର ପୁରା ସୁନ୍ଦର ଦେଖାହଉଛନ୍ତି ମୁଁ ତ ମେକଅପ୍ ଫେକଅପ୍ ଥୋପିକି ଆଇଛି ଇଏ ଆମର ବିନା ମେକଅପ୍ରେ ବି ଏତେ ସୁନ୍ଦର ଦେଖାହଉଛନ୍ତି ନାଇଁ ମ୍ୟାଡ଼ାମ୍ ଆପଣ ଭଳିଆ ଟିକେ ଫିଗର୍ ମୋତେ ବନେଇବାର ଅଛି ଆପଣ ତ ଅଲରେଡ଼ି ଫିଗର୍ରେ ଅଛନ୍ତି କେଉଁ ଫିଗର୍ରେ ଅଛି ବା ମୁଁ ଡବଲ ଏକ୍ସଏଲ୍ ହେଲେ ଆପଣ ଏକ୍ସଟ୍ରା ସ୍ମଲ୍ ପୁଣି ଫିଗର୍ ଫିର୍ ବି ଆପଣ ଭଲ ଦେଖାହଉଛନ୍ତି ଭଲ ଦେଖାହଉଛନ୍ତି ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଥିଲି ଆପଣ ଖାଲି ମୋତେ ଏତିକି କହିଲେ ମୁଁ ପଚାରୁଛି ନା ନା ୟୁ ଆର୍ ଲୁକିଂ ମୋର୍ ବ୍ୟୁଟିଫୁଲ୍ ଦେନ୍ ମି ଇଂଲିଶ ଇଂଲିଶ ମୋତେ ଇଂଲିଶ ଆକ୍ଚୁଆଲି କିଏ ଗୋଟେ ମାନେ ବ୍ୟୁଟିଫୁଲ୍ କହିଲେ ଭଲ ଲାଗେ ଓଡ଼ିଆରେ ଯଦି କଲେନି ଇଂଲିଶ କହିଲେ ଟିକେ ଭଲ ଲାଗେ ଓଡ଼ିଆ କହିଲେ ତାର କନସେପ୍ଟ ଆକ୍ଚୁଆଲି ଟିକେ ଲୋ ହେଇଯାଉଛି ଆମେ ଟିକେ ଇଂଲିଶରେ କହିଲେ କ'ଣ ସେଟା ଟିକେ ମାନେ ସୁନ୍ଦର ଦେଖାଯାଉଛି ନାଇଁ ଆମେ ଓଡ଼ିଆ ଆମ ଭାଷା ଭାରି ବଢିଆ ସବୁ ବଢିଆ କିନ୍ତୁ ଇଂଲିଶରେ ଟିକେ କହିଲେ ଇଂଲିଶରେ ଷ୍ଟାଇଲ୍ ମାରିବା ପାଇଁ କହନ୍ତି ନ କହିଲେ କେମିତି ହବ କହିବା ଦରକାର ନା ବେଳେବେଳେ ଟିକେ ଟିକେ ଇଂଲିଶ କହିବା ଦରକାର ଇଂଲିଶ ଖାଲି ଷ୍ଟାଇଲ୍ କରିବା ପାଇଁ ୟା ୟୁ ୟୋ କ'ଣ ସେ ଛାଡ଼ ମୋ ଦ୍ୱାରା ସେସବୁ ହବନି ଆଚ୍ଛା ଆପଣ ଏଠି ୱାର୍କଆଉଟ୍ କରିବେ କେତେ ବର୍ଷ ହେଲା ଆଇଲାଣି ଆଜିକୁ ତିନି ମାସ ଚାରି ମାସ ତିନି ଚାରି ମାସରେ ଏମିତି ପତଳା ଦେଖାଉଛନ୍ତି ଆଜ୍ଞା ଆପଣ ଆକ୍ଟିଂ ଫାକ୍ଟିଂ କରନ୍ତି ଲାଇନ୍ ଅଛନ୍ତି କି ହଁ ଓଭର ସ୍କ୍ରିନ୍ରେ ଯେଉଁମାନେ ଦେଖୁଥିବେ ସେମାନେ ନିହାତି ଜାଣିପାରୁଛନ୍ତି ମୁଁ ସେ ଭାବୁଛି ମ୍ୟାଡ଼ାମ୍ ଜଣଙ୍କୁ ମୁଁ ଗୋଟେ କେଉଁଠି ଦେଖିଲା ବେଳେ ଆକ୍ଟିଂ କରୁଛନ୍ତି ଆଜ୍ଞା ସିନେମା କରୁଛନ୍ତି ବୋଧେ ଚିରକୁଟ ସିନେମା କରୁଛନ୍ତି ମ୍ୟାଡ଼ାମ୍ ସିନେମାରେ ତ ଦରକାର ଆମେ ତ ଘରୋଇ କାମ କରିବା ଲୋକ ଆମର କ'ଣ ହଁ ଆପଣ ତ ମୋଠୁ ବେଶୀ ଭଲ କହୁଛନ୍ତି ଆଉ କ'ଣ ଆପଣ ତ ସିରିଏଲ୍ଟା ବେଶୀ ଭଲ କହୁଛନ୍ତି ଆଉ କ'ଣ ଜିମ୍ରେ କିଏ ପସନ୍ଦ ହେଉଛନ୍ତି ନା ଏପର୍ଯ୍ୟନ୍ତ ଅନେଇନି ଅନେଇ ନାହାନ୍ତି ଆପଣଙ୍କୁ ଅନଉଥିବେ ମୁଁ ଏତେ ସୁନ୍ଦରିଆ ଝିଅଟା ଅନଉନଥିବେ ହଁ ଯଦି ଅନଉଥିବେ ଅନଉଥିବେ ମୁଁ ଏତେ ମାର୍କ ନିଏ ସେ ମାର୍କ ନିଏ ଯେ ଲାଇନ୍ ଫାଇନ୍ ପକେଇଦେବେ ଏତେ ବଢ଼ିଆ ବଡି ବିଲ୍ଡର ଟକା ସବୁ ବୁଲୁଛି ସେଇଗୁଡ଼ାଙ୍କୁ ପଟିଆ ତ ଭୁଲ ଆଉ କାହିଁକି ବା ତା ପଛରେ ପାଞ୍ଚଟା ପଡ଼ିଥିବେ ତା ପଛରେ ପାଞ୍ଚଟା ପଡ଼ିଥିବେ ଇଏ ଏ ଭିତରେ କଥାରେ ମୁଁ ଆଉ ବସିବିନି ଭାଇ ଏତେ କଥା ମୁଁ କହିବିନି କହିବି ପୁଣି ଭାଉଜ କହିଲା ସାର୍ ଆପଣଙ୍କୁ ନମସ୍କାର ପଚାରୁଥିବେ ସାର୍ କିଏ ସାର୍ ହେଉଛନ୍ତି ମାନେ ହର୍ତ୍ତାକର୍ତ୍ତା ଦୈବ ବିଧାତା ଏଇ ଯେଉଁ ପିଲାମାନେ ଦେଖୁଛନ୍ତି ଆଉ ଏତେ ଟ୍ରେନର୍ ଦେଖୁଛନ୍ତି ଏସବୁ ସାର୍ଙ୍କ ପାଇଁ ସମ୍ଭବ ହେଇପାରୁଛି ସାର୍ ଜିମ୍ ଆସିକି ପତଳା ହେଇଯାଉଛନ୍ତି ସମସ୍ତେ ସତରେ ପତଳା ହେଇଯାଉଛନ୍ତି ହଁ ଆଉ କିଛି ଉପାୟ ନାହିଁ ଏଇଟା ଗୋଟେ ବାଟ ଯେ ଜିମ୍ରେ ହିଁ ପତଳା ହେଇପାରିବ ହେଇପାରିବ ଆମ ଜିମ୍ରେ କ'ଣ ସବୁ ପ୍ରକାର ଫ୍ୟାସିଲିଟି ମିଳୁଛି ଯେମିତି ଆମର ଏରୋବିକ୍ସ ହେଉଛି ୟୋଗା ବି ହେଉଛି କାର୍ଡ଼ିଓ ବି ହେଉଛି ୱେଟ୍ ଟ୍ରେନିଂ ବି ହେଉଛି ଆମେ ପ୍ରଫେସନାଲ୍ ଟ୍ରେନର୍ମାନ ରହୁଛୁ ସବୁଯାକ ସାର୍ଟିଫାଏଡ଼୍ ରହୁଛନ୍ତି ଆଉ ସେମାନେ ୱେଲ୍ ଟ୍ରେନ୍ କରାଉଛନ୍ତି ସମସ୍ତେ ପିଲା କ୍ଲାଏଣ୍ଟମାନଙ୍କୁ ଯାହା ହେଲେ କି ଲୋକ ଯେଉଁ ପ୍ରକାର ରେଜଲ୍ଟ ଚାହୁଁଛନ୍ତି ଯିଏ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି ହଁ ୱେଟ୍ ବି ଗେନ୍ ହେଉଛନ୍ତି ତା ମାନେ ଯେଉଁ ଫ୍ୟାଟ୍ ବଢ଼ୁଛି ମସଲ୍ ଡେଭଲପମେଣ୍ଟ ହେଉଛି ତାଙ୍କର ମୁଁ ଯଦି ଚାହିଁବି ପତଳା ବି ହେଇପାରିବି ମୁଁ ଯଦି ଚାହିଁବି ମୋଟା ବି ହେଇପାରିବି ସବୁ ରକମ ଫ୍ୟାସିଲିଟି ଅଛି ଓହୋ ମୋ ଦ୍ୱାରା ଏଗୁଡ଼ା କିଛି ହେଇପାରିବନି ଇଏ ବହୁତ ହିଁ କଷ୍ଟ ଇଏ ପିଲାମାନେ କେମିତି କରୁଛନ୍ତି ସେ କଥା ସେମାନେ ହିଁ ଜାଣିଛନ୍ତି ତାଙ୍କ ସହିତ ଟିକେ କଥା ହେବା ଚାଲନ୍ତୁ ଏତେ କଷ୍ଟ କାମକୁ ଏତେ ଖୁସି ଖୁସିରେ ସେମାନେ କେମିତି କରୁଛନ୍ତି ତାଙ୍କରି ମୁହଁରୁ ହିଁ ଶୁଣିବା ଆସନ୍ତୁ ଯିବା ମ୍ୟାଡ଼ାମ୍ ଟିକେ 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 ଅଟକେଇଲି ୱାର୍କଆଉଟ୍ ସରିଗଲାଣି ଆପଣଙ୍କର ସରିଗଲା ହଁ ହଁ ସାଙ୍ଗ ବୋଧେ ଦୁଇ ଜଣ ଆମ ଛୁଆମାନେ ସାଙ୍ଗରେ ପଡ଼ନ୍ତି ଛୁଆମାନେ ସାଙ୍ଗରେ ପଡ଼ୁଛନ୍ତି ମାନେ ମା ମାନେ ବି ସାଙ୍ଗ କେମିତି ହୁଏ ସେମିତି ତ ଫ୍ରେଣ୍ଡସିପ୍ ହୁଅନ୍ତି ନା ଫ୍ରେଣ୍ଡସିପ୍ ହୁଏ ନା ମ୍ୟାଡ଼ାମ୍ ସକାଳୁ କ'ଣ ଖାଇକି ଆସିଥିଲେ ମୁଁ ଖାଲି ଆଲମଣ୍ଡସ୍ ଆଲମଣ୍ଡ ଖାଇକି ଆସିକି ଏତିକି ଏନର୍ଜି ପାଉଛି ହଁ ନିଜେ ଟିକେ ଡାଇଟ୍ କରିବା ପାଇଁ ମତଲବ ଟିକେ ୱାର୍କଆଉଟ୍ କରିକି ଇଏ ହେବା ସ୍ଲିମ୍ ହେବା ପାଇଁ ଟିକେ ଦରକାର ନା ଏକ୍ସରସାଇଜ୍ ଦରକାର ନା ଏକ୍ସରସାଇଜ୍ ଦରକାର ନା ନହେଲେ ହେବନି ନା ଗଲେ ଏବେ କ'ଣ ଖାଇବେ ଗଲେ ସ୍ମୁଦି କ'ଣ ମ୍ୟାଡ଼ାମ୍ ସ୍ମୁଦି କହିଲେଣି
ड्राई फ्रूट्स मिल्क डेट्स सब पड़ी कि स्मूदी हबो बनाना सेटा पिया सब फ्रूट्स भी सही कि मा बोरा इति ना ना नो नो खाऊ नो फ्राई खाऊ नो आमी जेबी टू एटीएम जॉइन कर छ हम सब खाया बंद कर दे जिम जॉइन करला पर सब भूल गेले हां अपन को लगे बने सार करै छै सार को सते आसला पर देखा आला आमी आगु माने सार को सते आसला पर आज्ञा एते ते लव स्टोरी टिके हेई जाई छी आम सार को देखिले ना आपे आपे एनर्जी आसीबो मो सार को ता पचल छी अच्छा मो सार मो आम सार को ता ल सार जे सुनिबो को भाव जडी कोन करू जदि देखो नाही नाही मो हस्बंड बैंकर से माने आउट ऑफ द भुवनेश्वर होंती वीकेंड रे आसो मैडम कोन एंती गोडरे टेका टेकी चले चंती सारे पर जबरदस्ती वर्कआउट करू जनी इच्छा नथिले भी करिया पड़छी ना कोन ना ना इच्छा अछि इच्छा अछि सार तो पाखरे छिडा हेजन कोइ बेकि ना इच्छा अछि कोन सार सार टिके खाली साइड हि जाउन सेडे तू कहिबे सब सत्त कथा बाहरि होबे नै नै इच्छा अछि पेन हो जी फल लउ कोना नो पेन नो गेन नै केते तोर स्टेटस पकेलेने नो पेन नो गेन नै ए फोन तो पक्के नै केबे पक्के नै मु देखि छि त पिला ने खाली जिम आसे से खाली फोटो सेल्फी मु एडमिशन करथिलि बा जिम गल्ली पासटा 10टा फोटो उठेली पळे नहीं मो फोटो उठै छी बट पक्के नै आजीवन आजीवन जन कोडी पक्के नै आ पक्केबे ना मोटिवेट होबे केमते लोक माने नहीं लोक माने मोटिवेट हेले मु कोन करियौ ए बोप्पा मा जाओ यही जने लोक कहउछन्ती जे मो फोटो बडे किछि पक्कैन फोटो भल्लो लागेनि ना गो नहीं फोटो भल्लो लागे उठै गो बट पक्के गो भल्लो लागेनि ओ ती सोबाजी पसंद नै अच्छा जो माने फोटो पकउछन से माने सोबाजी करछन ऑब्वियसली सोबाजी करछन आ से भाई कहले हम मोटिवेट करछु लोकन को तो सेमि जेले तो सब दुनिया सारा लोक पळै आसी काई आसुनन कि अच्छा अरे हे जणे एडी चिन्हा लोक देखालेने आपण ओदे किए से चिन्हा लोक मु बाबूथिबे कोन आपण तो देखु जंदे जानिथिबे तांकू बेसी किछ तांको बिषय कहया दरकार नै भाई नमस्कार नमस्कार साडी बिंदी के जिम रे हां साडी बिंदी के वर्कआउट करियो बने करी हबो बट तमे माने जदी फ्लेक्सिबल ताले करियो करी हबो जानि नै करी परिबे मु किछ ट्राई करली किंतु सेमि देव हेलानी हेलानी जदी हब्बा कथा हेलानी ससुर और लोक टिके साड़ी छोड़ा किछ अलग करूना दे कोन करबा दुख गाणी मरिए सासु ससुर मॉडरेट ने मॉडर्न जे कोजन जी मानो सासु ससुर को संगरे नेके आसो अच्छा म सासु को धरिके आसबे तरा सासु को नेके आसे ताको पिंधे बोट छोटो ड्रेस तमे भी नीते पिंधे बोलो छोटो ड्रेस कथा करे सासु रखिबेनी घर बाहर करियो मते एबे अरे तमे सासु को नेके आसीबो सासु आसला पर ताको इटी तीनो चीजटा पिला सेट कर देबो आपन केते बढ़िया देखाउ छन केते बढ़िया मेंटेन करउ छन तावर से डेट सासु पटीला पर सइला कोन दरकार सासु को पटीक रखिबो ना भल कथा आपड़ कहले ये जो झाड़ फाड़ एत कष्ट ये कष्ट करिया निया दरकार बहुत दरकार बहुत दरकार स्वास्थ्य ही संपद स्वास्थ्य ही संपद बढ़िया कथा कहले ये कष्ट न कले हबनी किछि मिलिबनी कष्ट न किछि कले मिलिबनी आजिकलि जो कहउछन्ती बॉडी बनिया भारी कष्ट आपण जो बॉडीटा बर्तन बनैछन केते कष्ट होइ छ गुड प्रोसेस लाइक कष्ट न हे जदि आपण डे टू डे लाइफ रे किछि ना किछि करि चलिबो बनी नर्माली बनीज किसी बड़ कथ नुहे राति अधिया तो आज रात स्वप्न देखिली कल सका उठी ठिया मुझे कहते हैं पूर्व सका तेल छाणा रात फास्टफुड खाई स्वप्न देखने फिट है तो सैटा हेनी प्रोसेस गले करहब सब जिन गोटे फन भाया नि मजा मस्ती करमें सब कम करुचे या गोटे लाइफ जोड़ीदे गोटे निचुक सत कथा ये जिम आस वर्कआउट करा कष्ट ना खाइबा कंट्रोल करा कष्ट मते तो दीटा जाक भितरे कोटा कष्ट मते तो दीटा जाक कोटा कष्ट लागेनी मते बिकॉज़ मु खाइबार मु पेट पुरेबा पई खायनी मु जस्ट खाए गोटे बंचिबा पई खायबा दरकार एमिदि कथा की हां मु तो पेट पुरेइथिले बे टिके खाइ देबा बाबे दैट्स व्हाई तमे भाउज एडा को कहिया नियति दरकार थिला कहि परजन दे भाउज तमे कम खाओ की कम कर सेइत में तमे जल्दी भाउज होइ गलो आमे स्टिल आमको लोक ना धरकी डाकुछन सेटा डिफरेंस हाउ हाउ एमिति बेज्जती आगे मु जम्मा सही परबिनी हला स्टील भाउजा भाउज भी दिने देखिबे पतला आइके देखैबे प्लीज लोकमानन को देखान तो पतला है कि मु आगे खुशी हेबे मु कमेंट करबि मु भाउज बहुत पतला देखा रे भलो देखा होछन बोली भी कहि तमने एबे मु भलो देखा जाउनी ते कहले पनि तमो दर्शक माने खराब आबि ना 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 परे कथा बसे बिषय तो मो बिषय मु परे कथा आबे आंको बिषय कथा मो बिषय कई कथा बा मो सासु गुनी कहबे तई बाहर जाई के कोन करू छी आडे साइड करछी मते पण सासु को रिक्वेस्ट करबी तमो बहु को प्रथमे जिम पठाओ ता परे तमो बहु को जहा करेवा कथा कर अच्छा मैदान रे भाउजा